ଓଡ଼ିଆ ସାରସ୍ୱତ ଜଗତରୁ ଜଣେ ପ୍ରତିବଦ୍ଧତା ଧର୍ମୀ ମହାନ ସାରସ୍ୱତ ସାଧଙ୍କର ଅବର୍ତ୍ତମାନ ଯେଉଁ ଶୂନ୍ୟସ୍ଥାନ ତାହା ଅପୂରଣୀୟ। ବିଶେଷ କରି ପାଲା ସାହିତ୍ୟ ସଂସ୍କୃତି ପ୍ରତ୍ୟେକ ଅବଦାନ, ଜଗନ୍ନାଥ ସଂସ୍କୃତି ପ୍ରତ୍ୟେକ ଅବଦାନ, ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ତାଙ୍କର ଭେଳା ବିବରଣୀ ଏବଂ ସର୍ବୋପରି ଓଡ଼ିଆ ଭାଷା ଆନ୍ଦୋଳନ ଜଣେ କାଣ୍ଡାରୀ ଭାବରେ ନିଜେ ଏ ବୟସରେ ମଧ୍ୟ ଆମ ସାଙ୍ଗରେ ସଂଗ୍ରାମର ବଳିଦାନକୁ ଲମ୍ଫ ପ୍ରଦାନ କରିବା ଅତୁଳନୀୟ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପରମ୍ପରା ପ୍ରାଣ ତାଙ୍କର ଅବର୍ତ୍ତମାନ ଯେଉଁ ସୃଷ୍ଟି ଶୂନ୍ୟସ୍ଥାନ ତାହା ନିଶ୍ଚିତ ଭାବରେ ଅପୂରଣୀୟ। ତାଙ୍କର ଅମର ଏବଂ ଅମ୍ଳାନ ସ୍ମୃତି ପ୍ରତି ଓଡ଼ିଶା ନାଗରିକ ମହାମଞ୍ଚ ଏବଂ ଓଡ଼ିଶା ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ତାଙ୍କର ଅବର୍ତ୍ତମାନରେ ସୃଷ୍ଟ ଯେଉଁ ଶୂନ୍ୟସ୍ଥାନ ତାହା ପୂରଣ କରିବାକୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।